ପୁରୁଷମାନଙ୍କ ଜୀବନରେ ଯେମିତିକି ଲକ୍ଜୁରିୟସ୍ ଆପଣଙ୍କ ଲାଇଫରେ ମିଳିବ ନାହିଁ, ତା ସହିତ ସ୍ତ୍ରୀ ସୁଖ ମଧ୍ୟ ପ୍ରାପ୍ତ ହୁଏ ନାହିଁ। ରାହୁ କାଳର ସମୟ ରହିଛି ଦିନ 10ଟା 15ରୁ ଦିନ 10ଟା 53 ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ବା ନୂତନ କରିକିରି କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ବିପୁଳ ଲକ୍ଷ୍ମୀ ପ୍ରାପ୍ତିର ଦିନ, ଅଚାନକ ଧନ ପ୍ରାପ୍ତି ହେବ, କିନ୍ତୁ ସମସ୍ୟା ରହିଛି ପାରିବାରିକ ସମସ୍ୟା। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୁଲାଇ 17 ଶୁକ୍ରବାର, କ'ଣ ରହିଛି ଏଇ ଦିନର ମହତ୍ତ୍ୱ, ତା ସହିତ ରାହୁକାଳ କେଉଁ ସମୟରେ, 12 ଗୋଟିର ରାଶିଫଳ କ'ଣ, ଅଶୁଭ ରାଶିର ପ୍ରତିକାର କ'ଣ, ଯୋଗିନୀ କେଉଁ ଦିଗରେ ଅବସ୍ଥିତି ଅଛନ୍ତି, ନିଷେଧ ଖାଦ୍ୟ କ'ଣ, ଘାତ ବାର କେଉଁ ରାଶିକୁ, ଏହା ସହିତ ଆମେ ଜାଣିବା ମହାପ୍ରତିକାର। ମହାପ୍ରତିକାରରେ ଅଛି, ଯଦି ଶୁକ୍ର ଗ୍ରହ ଅଶୁଭ ପ୍ରଦାନ କରୁଛନ୍ତି, ତାହେଲେ ବିଶେଷ ସମସ୍ୟା ସୃଷ୍ଟି କରିଥାଏ ପୁରୁଷମାନଙ୍କ ଜୀବନରେ, ଯେମିତିକି ଲକ୍ଜୁରିୟସ୍ ଆପଣଙ୍କ ଲାଇଫରେ ମିଳିବ ନାହିଁ, ତା ସହିତ ସ୍ତ୍ରୀ ସୁଖ ମଧ୍ୟ ପ୍ରାପ୍ତ ହୁଏ ନାହିଁ। ତାହେଲେ ଶୁକ୍ରଙ୍କ ପାଇଁ କ'ଣ କରିବେ ସରଳ ପ୍ରତିକାର, ତାହା ଜାଣିବା ମହାପ୍ରତିକାରରେ। ଆସନ୍ତୁ ଜାଣିବା ଦିନର ମହତ୍ତ୍ୱ କ'ଣ। ଆଷାଢ଼ ଶୁକ୍ଳ ପକ୍ଷର ତୃତୀୟା ଯୁକ୍ତ ଚତୁର୍ଥୀ ତିଥି, ମଘା ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ଏହି ଦିନ ଜନ୍ମିତ ଶିଶୁଙ୍କର ହେବ ସିଂହ ରାଶି। ତା ସହିତ ବିଶେଷ ହେଉଛି କର୍କଟ ସଂକ୍ରାନ୍ତି ଏ ଦିନ। ତେଣୁ ରବିଙ୍କର ଚଳନ କର୍କଟ ରାଶିକୁ, ଦକ୍ଷିଣାୟନର ବନ୍ଦାପନା ଆରମ୍ଭ, ଅର୍ଥାତ୍ କର୍କଟ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଦକ୍ଷିଣାୟନ ଥାଏ। ତେଣୁ ଦକ୍ଷିଣାୟନର ବନ୍ଦାପନା ମଧ୍ୟ ଆରମ୍ଭ କରିପାରିବେ, ପୂଜା ପଦ୍ଧତି କରିପାରିବେ, ଯାହାକି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ରାହୁ କାଳର ସମୟ ରହିଛି ଦିନ 10ଟା 15ରୁ ଦିନ 10ଟା 53 ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ବା ନୂତନ କରିକିରି କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଯୋଗିନୀ ରହିବେ ଅଗ୍ନିକୋଣରେ, ଯେଉଁଟାକି ପ୍ରାତଃ 6ଟା 28 ପର୍ଯ୍ୟନ୍ତ ରହୁଛନ୍ତି ଅଗ୍ନିକୋଣରେ ବା ଦକ୍ଷିଣ ପୂର୍ବ କୋଣରେ। ତେଣୁ ସକାଳ ସୂର୍ଯ୍ୟ ଉଦୟରୁ 6ଟା 28 ଭିତରେ ଯଦି ଆପଣଙ୍କର ଘର ଅଗ୍ନି ମାନେ ଅଗ୍ନିକୋଣ ମୁଖା, ତାହେଲେ ସିଧାସଳଖ ବାହାରକୁ ନ ଯାଇକିରି ପଛକୁ 10 କଦମ ଯିବେ, ତାପରେ ଦକ୍ଷିଣାବର୍ତ୍ତ ହୋଇକରି ଘରୁ ବାହାରକୁ ଯିବେ। 6ଟା 28 ପରେ ରାତ୍ରି 4ଟା 43 ପର୍ଯ୍ୟନ୍ତ ଯୋଗିନୀ ରହିବେ ନୈଋତ୍ୟ କୋଣରେ। ତେଣୁ ନୈଋତ୍ୟ କୋଣରେ ଯଦି ଆପଣଙ୍କର ସିଧାସଳଖ ମୁଖ୍ୟ ଦ୍ୱାର ରହିଛି, ନୈଋତ୍ୟ କୋଣ ମୁଖା ଘର, ତାହେଲେ ସତର୍କ ରୁହନ୍ତୁ। ଆପଣ ଏହି ଦିଗ ଯେତେବେଳେ ଯାତ୍ରା ଆରମ୍ଭ କରୁଛନ୍ତି, ହଠାତ୍ ଏହି ଦିଗରେ ବାହାରକୁ ନ ଯାଇକିରି ପୂର୍ବ ବା ମାନେ ଆପଣଙ୍କର ପଛପଟକୁ ଆପଣ 10 କଦମ ଯାଆନ୍ତୁ, ତାପରେ ଆପଣ ଦକ୍ଷିଣାବର୍ତ୍ତ ହେଇ ଘରୁ ବାହାରକୁ ଯାଆନ୍ତୁ। ହେଲେ ନୈଋତ୍ୟ କୋଣରେ ସ୍ଥିତ ଯୋଗିନୀଙ୍କର ଅଶୁଭ ସ୍ଥିତିର ପ୍ରତିକାର ହେଇଯିବ। ଏବଂ ରାତ୍ର 4ଟା 43 ପର୍ଯ୍ୟନ୍ତ, ପରଦିନ 5ଟା 18 ପର୍ଯ୍ୟନ୍ତ ଯଦି ଆପଣଙ୍କର ଯାତ୍ରା ବାହାରକୁ ଥାଏ, ଆପଣଙ୍କର ଘର ଦକ୍ଷିଣ ମୁଖା ଘର, ତାହେଲେ ସତର୍କ ହେବେ। ଆପଣ ଉତ୍ତର ଦିଗକୁ 10 କଦମ ଚାଲିବେ, ତାପରେ ଦକ୍ଷିଣାବର୍ତ୍ତ ହେଇକରି ଘରୁ ବାହାରକୁ ଯିବେ। ଏହିପରି ଯେହେତୁ ତିନୋଟି ସମୟରେ ଯୋଗିନୀଙ୍କର ସ୍ଥିତି ଏହି ଦିନ ଅଛି, ତେଣୁ ମୁଁ ଯେମିତି କହିଲି, ସେ ସମୟ ଭିତରେ ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଯେମିତି ଆପଣ ପ୍ରତିକାର କରିକିରି ଯାଆନ୍ତୁ, ତାହେଲେ ଦେଖିବେ ଅନେକ ମାତ୍ରାରେ ଯେଉଁ ହଠାତ୍ କରି ଆକ୍ସିଡେଣ୍ଟ ହେବାରୁ ନିଜକୁ ଦୂରେଇ ରଖିପାରିବେ। ଏବେ ସମୟ ହେଇଛି ଜାଣିବା ନିଷେଧ ଖାଦ୍ୟ କ'ଣ। ନିଷେଧ ଖାଦ୍ୟ ରହିଛି ପୋଟଳ ଆଉ ମୂଳା। ଆକୁ ଆପଣ ତ୍ୟାଗ କରିବା ଦ୍ୱାରା ଶରୀର ଆପଣଙ୍କ ପାଇଁ ବା ଶରୀର ପାଇଁ ଏହା ହିତକର। ଘାତ ବାର ରହିଛି ତିନୋଟି ରାଶିକୁ, ବିଛା, ଧନୁ, ମୀନ। ଏଇ ତିନି ଗୋଟି ରାଶି ସାବଧାନ ରହିବେ। ରାଶିର ଫଳ ତ ମୁଁ ଆଗକୁ କହିବି, କିନ୍ତୁ ଘାତ ବାର ଯୋଗୁଁ ବିଶେଷ ସାବଧାନ। ଏବେ ଜାଣିବା ମେଷ ରାଶି ପାଇଁ କ'ଣ ରହିଛି। ମେଷ ରାଶି ପାଇଁ ଯଦି ଦେଖିବା, ଦିନଟି ଶୁଭ ରହିଛି। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି, ଆୟରେ ବୃଦ୍ଧି ହେବ ଏବଂ ନିଜର ଉପସ୍ଥିତି ବା ଆଇକ୍ୟୁ ବା ନିଜର ବୁଦ୍ଧି ବଳରେ ଆପଣଙ୍କର ବା କାର୍ଯ୍ୟ ହାସଲ କରିବେ। ଫଳରେ ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ଆପଣ ପ୍ରଶଂସା ଲାଭ କରିବେ, ପ୍ରମୋସନ୍ ପାଇଁ ମନୋନୀତ ମଧ୍ୟ ହୋଇପାରନ୍ତି। ଏହିପରି ଶୁଭ ଫଳରେ ବୃଦ୍ଧି ପାଇଁ ଆପଣ ସ୍ନାନାଦି କର୍ମ ସାରି ଆପଣ ହନୁମାନ ଚାଳିଶାକୁ ଥରେ ପାଠ କରିକିରି ବାହାରକୁ ଯାଆନ୍ତୁ, ତାହେଲେ ଦେଖିବେ ଦିନଟି ଆପଣଙ୍କ ପାଇଁ ଆହୁରି ଭଲ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ଜଗି ରଖି ଚଳନ୍ତୁ। ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା ସହିତ ମାନେ ମାଆଙ୍କର ଶରୀର ମାନେ ବା ଶରୀର ଅସୁସ୍ଥତା ଯୋଗୁଁ ଆପଣଙ୍କର ଚିନ୍ତା ବଢ଼ିପାରେ। ସେଥିପାଇଁ ଆପଣ ଡାକ୍ତରଙ୍କର ପରାମର୍ଶ ନେବେ, ଯଦି ମାଆଙ୍କର ଶରୀର କିଛି ଅସୁସ୍ଥତା ଦେଖାଦିଏ। ତା ସହିତ ମାନସିକ ଦୁଶ୍ଚିନ୍ତା, ଭୂମି, ଭବନ, ବାହନକୁ ନେଇକରି ଚିନ୍ତା, ଏହିପରି ଦିନଟିକୁ ଅଶୁଭତ୍ୱ ରହିଥିବାରୁ ପ୍ରତିକାର କରନ୍ତୁ। କ'ଣ କରିବେ ନା, ଆପଣ ବିଶେଷ କରିକିରି ଓମ୍ ସୁମ୍ ଶୁକ୍ରାୟ ନମ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ତାପରେ ମହାଲକ୍ଷ୍ମୀଙ୍କର ମନ୍ତ୍ର ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ 21 ଥର ଜପ କରନ୍ତୁ। ତାପରେ କର୍ମକ୍ଷେତ୍ରରେ ବାହାରକୁ ଯାଆନ୍ତୁ। ବାହାରେ ଗୋମାତାଙ୍କୁ କିଛି ନା କିଛି ଖାଦ୍ୟ ଦିଅନ୍ତୁ। ଛୋଟ ଛୋଟ ଆଳୁ ଆଦି ଦେଇପାରିଲେ ଆହୁରି ବଢ଼ିଆ। ଏହା କରନ୍ତୁ, ଦେଖିବେ ଅଶୁଭତ୍ୱ ଖଣ୍ଡନ ହେବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ସାହସ ପରାକ୍ରମ ବୃଦ୍ଧି ହେବା ଫଳରେ ନ ହେଉଥିବା କାର୍ଯ୍ୟକୁ କରିନେବେ। ଫଳରେ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ପାରିବାରିକ ସ୍ଥିତି ଭଲ ରହିବ, ମାନସିକ ଶାନ୍ତି ପାଇବେ। ତା ସହିତ ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ଯୋଗୁଁ କର୍ମରେ ଉନ୍ନତି ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଆପଣ ଓಂ ବୁଂ ବୁଦ୍ଧାୟ ନମ ମନ୍ତ୍ରକୁ 21 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଆପଣଙ୍କର ବାକ୍ ସଂଯମତା ରକ୍ଷା କରିକିରି ହିଁ ଦିନମାନ କର୍ମକ୍ଷେତ୍ରରେ ରୁହନ୍ତୁ। କାହା ସହିତ ଅଯଥା କଳି ଝଗଡ଼ା କିମ୍ବା ଦରକାର ନ ହେଉଥିଲେ ଆପଣ କିଛି ମନ୍ତବ୍ୟ ରଖିବା ଆଦି କାମ କରନ୍ତୁ ନାହିଁ, ଯାହା ଆପଣଙ୍କୁ ଅସୁବିଧାରେ ପକାଇବ, ଗୁପ୍ତ ଶତ୍ରୁ ମଧ୍ୟ ତିଆରି କରିବ। ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ପାରିବାରିକ ସ୍ଥିତି ଭଲ ରହିଛି। ଧନ ସଞ୍ଚୟରେ ମଧ୍ୟ ଟିକେ ଅସୁବିଧା ଦେଖାଯାଉଛି, ତେଣୁ ସକାଳେ ପ୍ରତିକାର କରନ୍ତୁ। କ'ଣ କରିବେ ନା ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ 21 ଥର ଜପ କରନ୍ତୁ। ତାପରେ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ 11 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିଦିଅନ୍ତୁ। ଦେଖିବେ ଦିନଟିର ଅଶୁଭତ୍ୱ ଖଣ୍ଡନ ହେଇ ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ମାନ ସମ୍ମାନ ପ୍ରାପ୍ତି, କର୍ମରେ ମାନେ ସୁଖ, ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ଦୈନନ୍ଦିନ ରୋଜଗାରରେ ବୃଦ୍ଧି, ଏସବୁ ପ୍ରକାର ଶୁଭ ଫଳର ପ୍ରାପ୍ତି ହେବ। ଆପଣଙ୍କର ମାଟି ଧରିଲେ ମଧ୍ୟ ତାହା ସୁନା ହେଇଯିବାର ଦିନଟିଏ, ତେଣୁ ଦିନଟିକୁ ସଦୁପଯୋଗ କରନ୍ତୁ। ତା ସହିତ ପ୍ରତିକାର ଏଇ ଯେଉଁ ଶୁଭତ୍ୱରେ ବୃଦ୍ଧି ପାଇଁ କ'ଣ କରିବେ ନା ବିଶେଷ କରିକିରି ଓମ୍ ଘୃଣୀ ସୂର୍ଯ୍ୟାୟ ନାମ ମନ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ ଏବଂ ତାପରେ ନିଜ କର୍ମରେ ବାହାରକୁ ଯିବେ ଏବଂ ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ଫଳରେ ଦିନଟିକୁ ଆହୁରି ଶୁଭମୟରେ ପରିଣତ କରିପାରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। ସତର୍କ ରୁହନ୍ତୁ। ଅଯଥା ବାଦ ବିବାଦ ଆଉ ବ୍ୟୟ ଆପଣଙ୍କର ମାନସିକ ଦୁଶ୍ଚିନ୍ତା କରିଦେଇପାରେ ବା ମାନସିକ ଅଶାନ୍ତିରେ ଆପଣଙ୍କର ଦିନଟି କଟିବ। ଫଳରେ ବହୁତ ଅଶୁଭ ଫଳ ପ୍ରାପ୍ତ ହେଉଥିବାରୁ ନିଶ୍ଚିତ ଭାବରେ ପ୍ରତିକାର କରନ୍ତୁ। ପ୍ରତ୍ୟେକଟି କାର୍ଯ୍ୟ ଜଗି ରଖି କରନ୍ତୁ। କ'ଣ କରିବେ ପ୍ରତିକାର ନା ଓଂ ବୁଂ ବୁଦ୍ଧାୟ ନମ ମନ୍ତ୍ରକୁ 108 ଥର ଜପ କରନ୍ତୁ। ତାପରେ କର୍ମକ୍ଷେତ୍ରରେ ବାହାରକୁ ଗଲାବେଳେ ଆପଣ ଗୋମାତାଙ୍କର ସେବା କରନ୍ତୁ, କିଛି ଖାଦ୍ୟ ଆକାରରେ ତାଙ୍କୁ ଦିଅନ୍ତୁ। ତା ସହିତ ଅସହାୟ ଯେଉଁମାନେ କ୍ଲିବଲିଙ୍ଗୀ ଅଛନ୍ତି ତାଙ୍କୁ କିଛି ନା କିଛି ଡୋନେଟ୍ କରିଦିଅନ୍ତୁ, ଯାହା ତାଙ୍କର ରିକ୍ୱାରମେଣ୍ଟ ଅଛି ଆପଣଙ୍କର ସାମର୍ଥ୍ୟ ହିସାବରେ। ତାହେଲେ ଦିନର ବହୁତ ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଯଦି ଦେଖିବା ତାହେଲେ ଦିନଟି ଆପଣଙ୍କର ଭଲ ଲାଭ ଦେବ। ବ୍ୟବସାୟ ବାଣିଜ୍ୟରେ ପୂର୍ବ ଅପେକ୍ଷା ଲାଭ ଅଧିକ ହେବ। ତା ସହିତ ନିଜର ଇଚ୍ଛା ପୂରଣ ହେବ। ଇଚ୍ଛା ପୂରଣ ଯୋଗୁଁ ମାନସିକ ଶାନ୍ତି ମଧ୍ୟ ପାଇବେ। ପାରିବାରିକ ସୁଖ ଶାନ୍ତି, ସନ୍ତାନ ସୁଖ, ଏସବୁ ଜିନିଷ ପ୍ରାପ୍ତ ହେଉଥିବାରୁ ମନ ଆପଣଙ୍କର, ଦିନ ଆପଣଙ୍କର ସବୁ ଭଲ ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ବିଶେଷ କରି ସକାଳେ ସ୍ନାନ ଆଦି କର୍ମ ସାରି ଆପଣ ବିଶେଷ କରି ମଥାରେ ଶୁଦ୍ଧ କର୍ପୂର ଚନ୍ଦନକୁ ମିଶାଇକରି ତିଳକ କରିବେ। ତା ସହିତ ଯଦି ଆପଣଙ୍କର ଚନ୍ଦନର କିଛି ଅତର ଅଛି ତାକୁ ମଧ୍ୟ ବ୍ୟବହାର କରିପାରିବେ, ଶୁଙ୍ଘି ପାରିବେ। ଫଳରେ ଆପଣଙ୍କର ଯେଉଁ ଲାଭ ରହିଛି ଧନର ତାହା ଆହୁରି ବହୁ ମାତ୍ରାରେ ବଢ଼ିଯିବ। ବାହାରେ ଗୋମାତାଙ୍କର କିଛି ସେବା କରିଦେବେ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଯଦି ଦେଖିବା ତାହେଲେ ଦିନଟି ଶୁଭ ରହିଛି, କିନ୍ତୁ ଘାତବାର ଯୋଗୁଁ ଯେମିତି କହିଲେ ଜଗି ରଖିକିରି ଚଳିବେ। ଶୁଭ କର୍ମକ୍ଷେତ୍ରକୁ ନେଇକରି ଶୁଭ କର୍ମରେ ଶୁଭ ଫଳର ପ୍ରାପ୍ତି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ନୂତନ ବ୍ୟବସାୟ କିଛି କରିବାର ସୁଯୋଗ ମଧ୍ୟ ଆସିବ, ଅପରଚ୍ୟୁନିଟି ଆସିବ। କିଛି ଲୋକ ଆପଣଙ୍କ ଜୀବନରେ ଆସିବେ ଯେଉଁମାନେ ଆପଣଙ୍କୁ ବାସ୍ ଲାଭ ବା ଲାଭ ଦେବା ପାଇଁ ଆପଣଙ୍କୁ ସାହାଯ୍ୟ କରିବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଆପଣ ଓଂ ଅଂ ଅଙ୍ଗାରକାୟ ନମ ମନ୍ତ୍ରକୁ 11 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶି ଯଦି ଦେଖିବା ତାହେଲେ ଭାଗ୍ୟ ଆପଣଙ୍କର ସପକ୍ଷରେ ରହିଛି, କିନ୍ତୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। ଧନର ଆଗମନର ସ୍ଥିତି ଠିକ୍ଠାକ୍ ରହିବ, ଭାଗ୍ୟ ମଧ୍ୟ ଠିକ୍ଠାକ୍ ରହିବ, କିନ୍ତୁ ଅଶୁଭ ସ୍ଥିତି ରହିଛି। ପରିବାରରେ କିଛି ପ୍ରକାର ପାରିବାରିକ କଳହ, ଅଶାନ୍ତି, ବନ୍ଧୁବାନ୍ଧବଙ୍କ ସହିତ ବା ମନାନ୍ତର ମତାନ୍ତର ଏହି ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ଟିକେ ସତର୍କ ରହିବା ସହିତ ଘାତ ବାର ଯୋଗୁଁ ଯାନବାହନ ଚଳାଚଳ ଆଦି କାର୍ଯ୍ୟରେ ମଧ୍ୟ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ନିହାତି କରିବା ଦରକାର। ସ୍ନାନ ଜଳରେ ହଳଦୀ କିଛି ମିଶାଇ ଦେବେ ଏବଂ ଗଙ୍ଗା ଜଳ କିଛି, କଞ୍ଚା କ୍ଷୀର କିଛି, ଏହିପରି ମିଶାଇକିରି କିଛି ସମୟ ରଖିଲା ପରେ ସେଇ ଜଳରେ ସ୍ନାନ କରିବେ। ତାପରେ ସ୍ନାନାଦି କର୍ମ ସାରି ଓଂ ବୃଂ ବୃହସ୍ପତୟେ ନମଃ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ ଏବଂ ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ଦେଖିବେ ଦିନଟି ଶୁଭମୟ ହେବ। ଯାହା ବି କିଛି ଅଶୁଭତ୍ୱ ଘାତ ଆଜି ରହିଛି, ସେ ପୀଡ଼ାରୁ ନିଜକୁ ଦୂରେଇ ରଖିପାରିବେ। ପରବର୍ତ୍ତୀ ରାଶି ମକର ରାଶି। ବାଦ, ବିପାଦ, ଅପଯଶ, ଏହିପରି ଅନେକ ପ୍ରକାର ବାଧାବିଘ୍ନ ମଧ୍ୟ ସୃଷ୍ଟି ହେବ। ଦରକାର ପଡ଼ିଲେ କିଛି ଏମିତି ଅଶୁଭ ପରିସ୍ଥିତି ଶାରୀରିକକୁ ନେଇକରି ଆସିପାରେ, ଯାହାଫଳରେ ବେଡ୍ ରିଡନ୍ ବା ବେଡ୍ ଆଡ଼ମିଟ୍ ହେଇପାରନ୍ତି, ସର୍ଜରୀ କିଛି ହେଇପାରେ। ଏସବୁ ସମସ୍ୟାରୁ ଦୂରେଇ ରହିବା ପାଇଁ ସକାଳୁ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ଓಂ ବଟୁକୁ ଭୈରବାୟ ନମ ମନ୍ତ୍ରକୁ ଯଥା ଅଧିକରୁ ଅଧିକ, ମିନିମମ୍ ତ 108 ଥର ଗୋଟେ ମାଳା, ଆଉ ଯେତେ ଅଧିକ ମାଳା କରିବେ ସେତେ ଶୁଭ। ଏହା କରନ୍ତୁ। କିଛି ନହେଲେ 10-15 ମିନିଟ୍ ଭିତରେ ଆପଣ ତିନି ମାଳା କରିଦିଅନ୍ତୁ। କରିସାରିଲା ପରେ ବାହାରକୁ ଯେତେବେଳେ ଯିବେ, ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ହେଲେ ଦିନର ଅଶୁଭତ୍ୱ ଖଣ୍ଡନ ହେବ, ଶୁଭ ଫଳରେ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଯଦି ଦେଖିବା, ତାହେଲେ ବିପୁଳ ଲକ୍ଷ୍ମୀ ପ୍ରାପ୍ତିର ଦିନ, ଅଚାନକ ଧନ ପ୍ରାପ୍ତି ହେବ। କିନ୍ତୁ ସମସ୍ୟା ରହିଛି ପାରିବାରିକ ସମସ୍ୟା। ହଠାତ୍ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି କଳହ ଉପୁଜିବା ଯୋଗୁଁ, ବାଦ ବିବାଦ ହେବା ଯୋଗୁଁ ତାହା ଭୟଙ୍କର ରୂପ ଧାରଣ କରିପାରେ। ସେଥିପାଇଁ ମୌନ ରୁହନ୍ତୁ। ସ୍ୱାମୀ ସ୍ତ୍ରୀ ଉଭୟେ ଚେଷ୍ଟା କରନ୍ତୁ ମୌନ ରହିବା ପାଇଁ। ତା ସହିତ ଯେତିକି ଦରକାର ସେତିକି କଥା ହୁଅନ୍ତୁ। ଅଯଥା ବିବାଦ କଥାକୁ ଆଣିକିରି, ପୁରୁଣା କଥାକୁ ଆଣିକିରି କଥା ମାନେ ତା ଉପରେ ଡିସ୍କସନ୍ କରନ୍ତୁ ନାହିଁ। ଫଳରେ ଅଚାନକ ବିବାଦ ହେବ। ଏହି ଅଶୁଭ ସ୍ଥିତିର ପ୍ରତିକାର ଏବଂ ଧନଧାନ୍ୟ ଯେଉଁ ରହିଛି ଭଲ ପ୍ରାପ୍ତ ହେବ, ତାର ବୃଦ୍ଧି ପାଇଁ ପ୍ରତିକାର କରନ୍ତୁ। କ'ଣ କରିବେ? ଓଂ ସଂ ଶନିଶ୍ଚରାୟ ନମ ମନ୍ତ୍ରକୁ 21 ଥର ଜପ କରିନେବେ। ବାହାରକୁ ଯେତେବେଳେ ଯିବେ, କୌଣସି ପ୍ରକାର ସଫେଇ କର୍ମଚାରୀ, ଲେବର ଶ୍ରେଣୀର ଲୋକ ଆଦି ଲୋକଙ୍କୁ ଆପଣ କିଛି ନା କିଛି ଡୋନେଟ୍ କରିବେ। ତାଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ କିଛି ନା କିଛି ଦେଇଦେବେ। କିଛି ନହେଲେ ସବୁଠୁ ଗୋଟେ ଶ୍ରେଷ୍ଠ ହେଲା କିଛି ଟଙ୍କା ଦେଇଦେବା। ନିଜ ସାମର୍ଥ୍ୟ ହିସାବରେ କିଛି ଟଙ୍କା ଦେଇଦେଲେ, ତାହେଲେ ତାର ସେ ନିଜର ରିକ୍ୱାରମେଣ୍ଟକୁ ସେଥିରେ ତାର ବ୍ୟବହାର କରିପାରିବ। ଏହା କରିବା ଦ୍ୱାରା ଧନର ଆଗମନର ସ୍ଥିତି ଆହୁରି ଶୁଭ ହେବ ଏବଂ ଯେଉଁ ଅଶୁଭତ୍ୱ ରହିଛି ତାର ପ୍ରତିକାର ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି। ନିଜର ସାହସ ପରାକ୍ରମ ବୃଦ୍ଧି ବଳରେ ରୋଗ, ଋଣ, ଶତ୍ରୁ ଉପରେ ବିଜୟ ଲାଭ କରିବେ। ଶତ୍ରୁମାନେ ଆପଣଙ୍କର ତଳେ ରହିବେ। ତା ସହିତ ଘାତ ବାର ଯୋଗୁଁ କିନ୍ତୁ ସତର୍କ ରହିବେ। ପ୍ରତ୍ୟେକଟି କାର୍ଯ୍ୟ ଦେଖି ଦେଖିକିରି ଚଳିବେ। ଯେଉଁଠି ଆପଣଙ୍କର ଆଘାତ ଲାଗିବାର ଜଣାପଡ଼ୁଛି, ସେ ଜାଗାକୁ ଆଭଏଡ଼ କରିବେ ଯିବା ପାଇଁ। ଦୂରଯାତ୍ରାରୁ ନିଜକୁ ନିବୃତ୍ତ ରଖିପାରିଲେ ବହୁତ ବଢ଼ିଆ। ତେବେ ଏହି ଯେଉଁ ଶୁଭତ୍ୱରେ ଏବଂ ଘାତବାରର ଅଶୁଭ ନିରାକରଣ ପାଇଁ ସକାଳେ ଆପଣ ସ୍ନାନ ଆଦି କର୍ମ ସାରି ଆପଣ ମଥାରେ କେଶରର ଆଉ କର୍ପୂରର ତିଳକ, ଏଇ ଦୁଇ ଗୋଟି ଜିନିଷ ମିଶାଇକି ତିଳକ ଧାରଣ କରିବେ। ଓಂ ବୃଂ ବୃହସ୍ପତୟ ନମ ମନ୍ତ୍ରକୁ 21 ଥର ଜପ କରିନେବେ। ତାହେଲେ ଦେଖିବେ ଦିନର ବହୁତ ଅଶୁଭ ମାତ୍ରା, ଘାତ ଫାତ ସବୁ ମାନେ କମିଯିବ ଏବଂ ଯେଉଁ ଶୁଭ ଫଳ ରହିଛି ସେଥିରେ ବୃଦ୍ଧି ହେବ। ଇଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କର ରାଶିଫଳ ସମ୍ପର୍କରେ। ଏବେ ସମୟ ହେଇଛି ମହାପ୍ରତିକାର। ମହାପ୍ରତିକାର ହେଉଛି ଯେଉଁଟା କହିଲି, ଯଦି ଶୁକ୍ର ଗ୍ରହ ଆପଣଙ୍କର ଅଶୁଭ ସ୍ଥିତିରେ ଅଛନ୍ତି। କେମିତି ଜାଣିବା ଗୋଟେ ଗ୍ରହ ଅଶୁଭ ସ୍ଥିତିରେ ଅଛନ୍ତି ବୋଲି? ଯଦି ଶୁକ୍ର ଗ୍ରହଟି ଆପଣଙ୍କର ଅସ୍ତ ହେଇଥିବ ବା ରବିଙ୍କର ଅତି ନିକଟତର ବା ତାର 10 ଡିଗ୍ରୀ ଭିତରେ ଥିବ, ତାହେଲେ ଶୁକ୍ରଙ୍କର ଶୁଭ ପ୍ରଭାବ ଜାତକକୁ ମିଳିପାରିବ ନାହିଁ। ଏବଂ ଯଦି ଶୁକ୍ର ଆପଣଙ୍କର ନିଚସ୍ଥ ହେଇଥିବେ, ଯଦି ଶୁକ୍ରଙ୍କର ମାନେ ଡିଗ୍ରୀ ବହୁତ କମ୍ ଥିବ ବା ତାଙ୍କର ପ୍ରଭାବ ନଥିବ, ଜାତକର ଶୁଭ ପ୍ରଭାବ ଦେଇପାରୁନାହିଁ, ତାହେଲେ ଏହାଦ୍ୱାରା କ'ଣ ହେବ ନା, ଯେଉଁମାନେ ପୁଅ ପିଲା ତାଙ୍କୁ ବିଶେଷ କରିକିରି ବିବାହ ସୁଖ ମିଳିବାରେ କଷ୍ଟ ହେବ, ଡିଲେ ହେବ, ବିଳମ୍ବ ହେବ। ଭଲ ସ୍ତ୍ରୀଟିଏ ବା ସୁନ୍ଦର ସ୍ତ୍ରୀଟିଏ ପ୍ରାପ୍ତ ହେବାରେ ଅସୁବିଧା। ଯଦି ଆପଣଙ୍କର ସବୁ ପ୍ରକାର ଦକ୍ଷତା ଥାଇକି, ରୋଜଗାର ଭଲ ଅଛି, ଦେଖିବା ପାଇଁ ଆପଣ ଭଲ, କିନ୍ତୁ ସ୍ତ୍ରୀ ସୁଖ ପ୍ରାପ୍ତ ହେଉନାହିଁ, ତାହେଲେ ଶୁକ୍ରଙ୍କର ସ୍ଥିତି ଖରାପ ଥିଲେ ଏହା ହେଇଥାଏ। ତା ସହିତ ଶୁକ୍ର ହେଉଛନ୍ତି ବିପୁଳ ଧନର କାରକ। ନର୍ମାଲ ଧନ, ଡେଲି ଇନକମ୍, ଲିକ୍ୱିଡ଼ କ୍ୟାସ୍ ଚନ୍ଦ୍ର, ବୃହସ୍ପତି ହେଉଛନ୍ତି ତାଠୁ ଟିକେ ଅଧିକା, କିନ୍ତୁ ବିପୁଳ ଧନର କାରକ ହେଉଛନ୍ତି ଶୁକ୍ର। ଯଦି ଶୁକ୍ର ବଳବାନ ନାହିଁ ବା ଶୁକ୍ର ଅଶୁଭ ସ୍ଥିତିରେ ଅଛି, ତାହେଲେ ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ ହେଇପାରିବ ନାହିଁ। ମାନେ ଯେମିତି ମାନେ ନର୍ମାଲ କାର୍ ହେଇପାରିବ, କିନ୍ତୁ ଅଡି ମର୍ସିଡ଼ିଜ୍ ହେବାଟା ପାଇଁ ହେଲେ ଶୁକ୍ର ଦରକାର। ତେଣୁ ଏଇ ଯେଉଁ ଶୁକ୍ରଙ୍କର ଅଶୁଭ ସ୍ଥିତିକୁ ଠିକ୍ କରିବା ପାଇଁ ନିହାତି ଭାବରେ ବର୍ତ୍ତମାନ ଯୁଗରେ ଦରକାର। ତେଣୁ କ'ଣ କରିବେ? ଶୁକ୍ରଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଦଶମହାବିଦ୍ୟାର ମାତା କମଳା। ତେଣୁ କମଳାଙ୍କ ଆରାଧନା କରନ୍ତୁ। କମଳାଙ୍କର ଯେଉଁ ମନ୍ତ୍ର ଜାପ ରହିଛି ତାକୁ କରନ୍ତୁ। ତା ସହିତ ସବୁଠୁ ସହଜ ସରଳ ପ୍ରତିକାର, ତେଣୁ କମଳା ହେଉଛନ୍ତି ତ ମା ଦଶ ମହାବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ତେଣୁ ତାଙ୍କର ପୂଜା ଅର୍ଚ୍ଚନା ଗୁରୁଙ୍କର ସାନ୍ନିଧ୍ୟରେ, ଗୁରୁଙ୍କଠୁ ପରାମର୍ଶ ନେଇକରି, ଦୀକ୍ଷା ନେଇକରି କରିବେ। ଏଇଟା ହେଲା ଆପଣଙ୍କ ପାଇଁ ମତାମତ। କିନ୍ତୁ ଯେତେବେଳେ ଆମକୁ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଯେଉଁ କହୁଛି ହଠାତ୍ ପ୍ରତିକାର କ'ଣ କରିପାରିବେ, ବିଶେଷ କରି ଶରୀରରେ ଆପଣ ସବୁବେଳେ ଖୁସବୁ ମାନେ ଚନ୍ଦନର ଅତର ବା ସେଣ୍ଟ ଏସବୁ ଲଗାନ୍ତୁ। ଯେଉଁଟାକି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ ଶୁକ୍ରଙ୍କ ପାଇଁ। ତା ସହିତ ଆଉ ଗୋଟେ ବଡ଼ ପ୍ରତିକାର ହେଉଛି ଗୋମାତାଙ୍କର ସେବା। ଗୋମାତାଙ୍କୁ ଛୋଟ ଛୋଟ ଆଳୁ ନିତ୍ୟ ଖାଇବାକୁ ଦେବେ। ଗାଡ଼ିରେ ଯେତେବେଳେ ଯାଉଛନ୍ତି, ପାଖରେ କିଲେ, ଅଧ କିଲେ, 2 କିଲେ ଆଳୁ ରଖିଦେଇଥିବେ। ଛୋଟ ଛୋଟ ଆଳୁ ବି ରହିବ ଗୁଡ଼ାଏ ଦିନ। ତା ସହିତ ଯେଉଁଠି ପାଉଛନ୍ତି ଗୋମାତାଙ୍କୁ, ତାଙ୍କୁ କିଛି ନା କିଛି ଖାଦ୍ୟ ସବୁବେଳେ ଦେଇ ଦେଉଥିବେ। ଏମିତି ନିତ୍ୟ 3 ମାସ କଲା ପରେ ଧୀରେ ଧୀରେ ଶୁକ୍ରଙ୍କର ପ୍ରଭାବ ଶୁଭଫଳ ଆରମ୍ଭ କରିବ। ଏହା 3 ମାସ ରେଗୁଲାର କରନ୍ତୁ ଗୋଟେ ହାବିଟ୍ ପରି। ପରଫ୍ୟୁମ୍ ସେଣ୍ଟ ଲଗେଇଲେ ଲୋକ ଆପଣଙ୍କ ପ୍ରତି ଆକୃଷ୍ଟ ହେବେ, ଆପଣଙ୍କ ପାଇଁ ଭଲ। କିନ୍ତୁ ଆପଣ କରୁଛନ୍ତି ଶୁକ୍ରଙ୍କ ପ୍ରତିକାର, ତାହା ଆପଣଙ୍କ ପାଇଁ କାମ ଦେଲା। ଏଇଟା ତ ରେଗୁଲାର ଆପଣ ୟୁଜ୍ କରିପାରିବେ। ଆଉ କେବେ ବି ହେଲେ ମଇଳା ଅନ୍ତବସ୍ତ୍ର ପରିଧାନ କରନ୍ତୁ ନାହିଁ। ବେଡ଼୍କୁ ସବୁବେଳେ ସଫାସୁତୁରା ରଖନ୍ତୁ। ବେଡ଼୍ କେତେବେଳେ ହେଲେ ଆପଣଙ୍କର ମଇଳା ବେଡ଼ସିଟ୍ ଯେମିତି ପଡ଼ିକି ନ ରହିବ। ତେଣୁ ଶୁକ୍ର ହେଉଛନ୍ତି ବେଡ଼୍କୁ ମଧ୍ୟ ପ୍ରତିନିଧିତ୍ୱ ବା ବେଡ଼ରୁମ୍କୁ କରନ୍ତି। ତେଣୁ ବେଡ଼ରୁମ୍ ଯେତେ ସୁନ୍ଦର ଭାବରେ ସଜେଇକି ରଖିବେ, ଯେତେ ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ତାହା ଆପଣଙ୍କ ପାଇଁ ଭଲ। ଶରୀର ଯେତେ ଆପଣଙ୍କର ସ୍ୱଚ୍ଛ ରହିବ, ବସ୍ତ୍ର ମଧ୍ୟ ନିର୍ମଳ ଶୁଦ୍ଧ ଧାରଣ କରିବେ, ତାହା ମଧ୍ୟ ଭଲ। ତା ସହିତ ଉପରେ ଆପଣ ପରଫ୍ୟୁମ୍ ଆଦି ଲଗେଇବେ, ନିଜକୁ ମେଣ୍ଟେନ୍ ରଖିବେ, ହେଲେ ଶୁକ୍ରଙ୍କର ଅଶୁଭତ୍ୱର ପ୍ରଭାବ ଧୀରେ ଧୀରେ କମିବ। ତା ସହିତ ଯେଉଁ କହିଲି ଗୋମାତାଙ୍କର ସେବା, ଏହା କରନ୍ତୁ। ତାହେଲେ ଦେଖିବେ ଶୁକ୍ରଙ୍କର ଅଶୁଭ ସ୍ଥିତିରୁ ଧୀରେ ଧୀରେ ନିଜକୁ ବାହାରି କରିପାରିବେ ଏବଂ ଧନଧାନ୍ୟ ଆଗମନରେ ମଧ୍ୟ ସୁଗମ ହେଇଯିବ, ବେପାର ବାଣିଜ୍ୟରେ ମଧ୍ୟ ଲାଭ ଦେବ। ଏହା କରନ୍ତୁ, ଲାଭାନ୍ୱିତ ହୁଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ଆପଣଙ୍କର ରାଶିଫଳ ସହିତ ମହାପ୍ରତିକାର, ଅନେକ ଉପାଦେୟ ତଥ୍ୟ ଯାହା ଆପଣଙ୍କୁ ଲାଭାନ୍ୱିତ କରିବ। ଯଦି ଆମର କାର୍ଯ୍ୟକ୍ରମ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ କିଛି ମତାମତ କିମ୍ବା ସଜେସନ୍ ଥିଲେ କିମ୍ବା କିଛି ପ୍ରଶ୍ନ ଥିଲେ ଆପଣ ପଚାରିପାରିବେ, ଯାହାର ଉତ୍ତର ଆମେ ତୁରନ୍ତ ଦେବୁ। ତେଣୁ ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।